22 ବର୍ଷର ସରକାର ଏବଂ 25 ବର୍ଷର ଜନସେବା ରାଜ୍ୟରେ ନିଯୁକ୍ତି ସୁଯୋଗ ନଥିବାରୁ ହଜାର ହଜାର ଲୋକେ ବାହାର ରାଜ୍ୟକୁ ଦାଦନ ଖଟିବାକୁ ଯାଉଛନ୍ତି। ସେତେବେଳେ ସରକାରଙ୍କର ସେମାନଙ୍କ ଜୀବିକା ଏବଂ ସଂଘର୍ଷପୂର୍ଣ୍ଣ ଜୀବନ ସମ୍ପର୍କରେ ଭାବିବା ପାଇଁ ସମୟ ନାହିଁ। ହେଲେ ନିର୍ବାଚନ ଆସିଲେ ଭୋଟ ହାତେଇବା ପାଇଁ ସେମାନେ ଲୋଡ଼ା ପଡ଼ୁଛନ୍ତି। ପୂର୍ବରୁ ନିର୍ବାଚନ ଭଳି ଏବେ ପଦମପୁର ଉପନିର୍ବାଚନରେ ବି ସମାନ ଦୃଶ୍ୟ ଦେଖିବା ପାଇଁ ମିଳୁଛି। 20,000 ଦାଦନ ଭୋଟରଙ୍କ ସମର୍ଥନ ନିଜ ସପକ୍ଷରେ ଆଣିବା ପାଇଁ ସବୁ ରାଜନୈତିକ ଦଳ କସରତ ଆରମ୍ଭ କରିଦେଇଛନ୍ତି। ନିର୍ବାଚନ ହେବାକୁ ଥିବା ପାଇକମାଳ ଝାରବନ୍ଦ ଭଳି ପଦମପୁରରେ ବି ଏକ ଦାଦନ ପ୍ରବଣ ବ୍ଲକ। ବରଗଡ଼ ଜିଲ୍ଲାର ପ୍ରାୟ 90% ଦାଦନ ରାଜ୍ୟ ବାହାରକୁ ଯାଇଥାନ୍ତି। ଜିଲ୍ଲାରେ ବି ମୋଟ 2 ଲକ୍ଷ ପଞ୍ଜୀକୃତ ନିର୍ମାଣ ଶ୍ରମିକ ଅଛନ୍ତି, କିନ୍ତୁ ବହୁ ଶ୍ରମିକ ପଞ୍ଜୀକରଣ ନ ହୋଇ ବାହାର ରାଜ୍ୟକୁ ଯାଉଛନ୍ତି, ଯାହାର ହିସାବ ପ୍ରଶାସନ ପାଖରେ ରହୁନାହିଁ। ବେସରକାରୀ ହିସାବ ଅନୁସାରେ ବର୍ତ୍ତମାନ ରାଜ୍ୟ ବାହାରେ ପଦମପୁର ଉପଖଣ୍ଡରୁ ଅତି କମ୍ରେ 20,000 ଅଧିକ ଦାଦନ ଅଛନ୍ତି। ବିଶେଷ କରି ତେଲେଙ୍ଗାନା, ଆନ୍ଧ୍ରପ୍ରଦେଶ, ତାମିଲନାଡ଼ୁରେ ଏମାନଙ୍କର ସଂଖ୍ୟା ବେଶୀ ରହିଛି। ତେଣୁ ଦାଦନମାନେ ଏକ ଭୋଟ ବ୍ୟାଙ୍କରେ ପରିଣତ ହୋଇସାରିଛନ୍ତି। ଉପନିର୍ବାଚନରେ ଏମାନଙ୍କର ନିର୍ଣ୍ଣାୟକ ଭୂମିକା ରହିବ ବୋଲି କୁହାଯାଉଛି। ତେଣୁ ବିଜେଡ଼ି ବିଜେପି ମଧ୍ୟରେ ପଦମପୁରରେ ଜୋରଦାର ଲଢ଼େଇ ଚାଲିଥିବା ବେଳେ ଦାଦନ ଭୋଟ ଆଶୀର୍ବାଦ ପାଇଁ ସରକାରୀ ଦଳ ପ୍ରୟାସ ଆରମ୍ଭ କରୁଥିବା ଚର୍ଚ୍ଚା ହେଉଛି, କିନ୍ତୁ ଏତେ ଦିନ ହେବ ସ୍ଥିର ସରକାର ଥାଇ ମଧ୍ୟ ରାଜ୍ୟରେ ଏଭଳି ପରିସ୍ଥିତି ନିଶ୍ଚିତ ରୂପେ ହାସ୍ୟାସ୍ପଦ କଥା। ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ପାଇକମାଳରୁ ଆମ ପ୍ରତିନିଧି ତରୁଣ ସାହୁ ରହିଛନ୍ତି। ତରୁଣ, ଆମେ ଯେମିତି ରିପୋର୍ଟରେ ବି ଦେଖୁଥିଲେ ଗ୍ରାଉଣ୍ଡ ଜିରୋରୁ, ଯେ ପ୍ରକୃତରେ ଯେଉଁ ଦାଦନମାନେ ରହିଛନ୍ତି ସେମାନେ କାହିଁକି ଯାଉଛନ୍ତି, ସେଟା ହେଉଛି ସବୁଠୁ ବଡ଼ ପ୍ରଶ୍ନ। ଏବଂ ଯେତେବେଳେ ଭୋଟ କଥା ଆସୁଛି ସେତେବେଳେ ପୁଣି ଥରେ ତାଙ୍କୁ ଭୋଟ ବ୍ୟାଙ୍କ ଭାବରେ ଦେଖୁଛନ୍ତି, ତାଙ୍କର ଉନ୍ନତି ପାଇଁ କୌଣସି ଠୋସ୍ ପଦକ୍ଷେପ ନିଆଯାଇପାରୁନି 20ରୁ ଅଧିକ ବର୍ଷ ହେଲାଣି ରାଜ୍ୟ ସରକାରଙ୍କ ପାଇଁ। ନିହାତି ଭାବରେ ଦେଖନ୍ତୁ କମଳାକାନ୍ତ, 22 ବର୍ଷର ସରକାର, 25 ବର୍ଷର ଜନସେବା ଭିତରେ ରାଜ୍ୟରୁ ଲକ୍ଷ ଲକ୍ଷ ଦାଦନ ଶ୍ରମିକ ବାହାର ରାଜ୍ୟକୁ ଦାଦନ ଖଟି ଯାଉଛନ୍ତି, ନିଜର ପେଟ ପାଟଣା ପାଇଁ ଯାଉଛନ୍ତି, ଏକଥା ସତ। ଏବଂ ଯଦି ସେମାନଙ୍କ ପାଇଁ ସରକାରଙ୍କ ପାଖରେ ସମୟ ନାହିଁ କି ସୁଯୋଗ ନାହିଁ ବା ସେମାନଙ୍କ ପାଇଁ କିଛି କରିବାର ଉଦ୍ୟମ ମଧ୍ୟ ସରକାରଙ୍କ ପାଖରେ ନାହିଁ, କିନ୍ତୁ ଦାଦନ ଶ୍ରମିକମାନଙ୍କୁ ଖୋଜା ପଡ଼େ ସେତେବେଳେ ଯେତେବେଳେ ନିର୍ବାଚନ ଆସେ। ଗତ ପଞ୍ଚାୟତ ନିର୍ବାଚନରେ ମଧ୍ୟ ହଜାର ହଜାର ସଂଖ୍ୟାରେ ଦାଦନ ଶ୍ରମିକମାନଙ୍କୁ ଅଣାଯାଇଥିଲା, ଭୋଟ ବ୍ୟାଙ୍କ ସରକାରଙ୍କ ପକ୍ଷରେ ସୃଷ୍ଟି କରିବା ପାଇଁ ସରକାର ଉଦ୍ୟମ କରିଥିଲେ। ଏପରିକି ଦାଦନ ଦଲାଲମାନେ ଯେଉଁ ଦାଦନ ଦଲାଲ ବା ଦାଦନ ସର୍ଦ୍ଦାର ଶ୍ରମିକମାନଙ୍କୁ ବାହାର ରାଜ୍ୟକୁ ପଠାଇଥାନ୍ତି, ଖଟାଇଥାନ୍ତି ଏବଂ ତାଙ୍କଠାରୁ ଲକ୍ଷ ଲକ୍ଷ ଟଙ୍କାର ଅର୍ଥ ଉପାର୍ଜନ କରନ୍ତି, ସେମାନେ ଏବେ ଲାଗି ପଡ଼ିଛନ୍ତି କିଭଳି ଭାବରେ ଶାସକ ଦଳ ସପକ୍ଷରେ ଏହି ଭୋଟ ବ୍ୟାଙ୍କ, ଯେହେତୁ ପଦମପୁର, ଝାରବନ୍ଦ ଏବଂ ପାଇକମାଲ ଏ 3 ବ୍ଲକରେ ମଧ୍ୟ 20,000 ଅଧିକ ଦାଦନ ଶ୍ରମିକ, ତେଲେଙ୍ଗାନା, ଆନ୍ଧ୍ରପ୍ରଦେଶ ରହିଛନ୍ତି। ଶାସକ ଦଳର ଇସାରାରେ ମାନେ ଶ୍ରମିକମାନଙ୍କୁ ଆଣିକି ଶାସକ ଦଳ ସପକ୍ଷରେ ଭୋଟ ବ୍ୟାଙ୍କ ତିଆରି କରିବା ପାଇଁ ଗୋଟେ ପ୍ରକାର ଉଦ୍ୟମ କରୁଥିବା ପଦମପୁରରେ ମଧ୍ୟ ଚର୍ଚ୍ଚା ହେଉଛି। ଏବଂ ଯଦି ଦେଖିବା ଯେ ପଦମପୁରରେ କେବଳ 90% ଦାଦନ ବାହାର ରାଜ୍ୟକୁ ଯାଇଛନ୍ତି ଏବଂ ଏହି 90% ମଧ୍ୟରୁ 20,000 ପାଖାପାଖି ପଦମପୁର ଉପଖଣ୍ଡର ଦାଦନ ଶ୍ରମିକମାନେ ଏବେ ମଧ୍ୟ ରାଜ୍ୟ ବାହାରେ ଅଛନ୍ତି, ଖଟୁଛନ୍ତି। କିନ୍ତୁ ଯେହେତୁ ପଦମପୁର ଉପନିର୍ବାଚନ ଅଛି ଏବଂ ଏହି 20,000 ଭୋଟ ନିର୍ଣ୍ଣାୟକ ଭୂମିକା ନେବ ବୋଲି ଚର୍ଚ୍ଚା ହେଉଛି ଏବଂ ଏହି 20,000 ଭୋଟ ପାଇବା ପାଇଁ ଯେଉଁ ଦାଦନ ଶ୍ରମିକମାନଙ୍କର ସମର୍ଥନ ପାଇବା ପାଇଁ 3 ପ୍ରମୁଖ ଦଳ ବିଜେପି, ବିଜେଡି ଏବଂ କଂଗ୍ରେସ ମଧ୍ୟରେ ଗୋଟେ ପ୍ରକାର ଟକ୍କର ଚାଲିଛି ଏବଂ ନିଜେ ସର୍ଦ୍ଦାରମାନଙ୍କୁ ଲଗାଇକି କେମିତି ଶ୍ରମିକମାନଙ୍କୁ ପୁଣି ପଦପୁରକୁ ଅଣାଯିବ ଏବଂ ଆସନ୍ତା ଯେଉଁ ଡିସେମ୍ବର 5 ତାରିଖରେ ଉପନିର୍ବାଚନରେ ଭୋଟ ଦେବେ ସେ ପାଇଁ ମଧ୍ୟ ବ୍ୟବସ୍ଥା କରାଯାଉଥିବା ଚର୍ଚ୍ଚା ହେଉଛି। ଏବଂ ଯଦି ଦେଖିବା ଯେ ନିହାତି ନିର୍ଣ୍ଣାୟକ ଭୂମିକା ହୋଇପାରେ ଯେଉଁମାନେ ଖାସ କରିକି ଦାଦନ ଖଟିବା ପାଇଁ ବାହାରକୁ ଯାଇଛନ୍ତି। ବହୁତ ଧନ୍ୟବାଦ ତରୁଣ ସାହୁ ରହିଥିଲେ, ଅଧିକ ଅପଡେଟ୍ ଦେଉଥିଲେ।